गुड मॉर्निंग चिल्ड्रन, वेलकम टू ओडिया डिजिटल लर्निंग। पिला माने आज आम चतुर्थ श्रेणी गणित कुहकर भग्नांश रे सान बड़ किपरि चिन्हिबा सही विषय रे किछि अभ्यास कार्य करिबा। ताहेले पिला माने से माने देखो अगर आम ए विषय रे किछि धारणा पाइछु ताहेले पूर्व पृष्ठारे थिबा सारणी को लक्ष्य करो। एठारे कागजर उभय कला रंग होइतिबा अंश पूरा कागजर एक अंश ओ रंगीन अंश मध्य पूरा कागजर एक अंश। कला रंग होइतिबा अंश ओ रंगीन अंश को सूचाउतिबा भग्न संख्या मानकर लब ओ हर मध्यरे केउटी बड़ ओ केउटी सान होइतिबार देखुछ। जहाँ देखिले ताहा तल स्थान तले खाली स्थान लेख। ताहले पिलाए आमे पूर्व पृष्ठा को टिके देखिबा। एहा अगरु आमे जो पढ़ी दिले देख माने देख पिलाए ए जो कला अंशटी एटा पूरा कागजर गोटे अंश आउ ताकू कला अंशटी को तार भग्नांश है यहाँ एक विभक्त का दुई आउ बाकी अंश मध्य एक विभक्त का दुई अधारे अधा अधा यहाँ को देख यहाँ है एक विभक्त का तीन आउ ए बाकी अंशटी है दुई विभक्त का तीन। ताहले पिला माने या को टिके लक्ष्य करो। लक्ष्य कले तुम्हें जान पार कला होइतिबा अंश रे लब ठारु हर बड़ ना हर ठारु लब बड़। देखो कला थिबा अंश रे एटा हर बड़ अछि लब छोट अछि। हर बड़ लब छोट हर बड़ लब छोट बुझला हर बड़ लब छोट। देख हर बड़ लब छोट बुझला। ताहले आमे देखिबा कला रंग होइतबा अंश रे हर अपेक्षा लब सान अछि। हर अपेक्षा लब सान एवं रंगीन अंश रे हर अपेक्षा लब एठि भी सान अछि बुझले पिलाए। ताहले गोटे कागजर कला रंग होइतिबा अंशटी पूरा कागज ठारु सान। सारणी रे लेखाथिबा भग्न संख्या गुड़िक गोटे गोटे प्रकृत भग्न संख्या। जेउ भग्न संख्या रे लब ठारु हर बड़ ताकु प्रकृत भग्न संख्या कहंती बुझले पिलाए। ए जो दुई विभक्त चारि एटा हला हर हर जोठी बड़ हेब ता होची प्रकृत भग्न संख्या। याकु आमे जानिबाकु पड़िबो प्रकृत भग्न संख्या। प्रकृत बा भग्नांश बुझल प्रकृत भग्नांश कौन जोठे हर बड़ हुए बुझल हर जोठे बड़
ହେଲା, ତାହା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ପିଲାମାନେ ତୁମେ ଆଉ କେତୋଟି ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ତଳ କୋଠରୀରେ ଲେଖ। ଆମେ ଲେଖିବା ଯେଉଁ ଭଗ୍ନାଂଶରେ ହର ବଡ଼ ଥାଏ ତାହେଲେ ପାଞ୍ଚ ବିଭକ୍ତ କ ଆଠ ଆମେ ଲେଖିପାରିବା, ତିନି ବିଭକ୍ତ କ ଦଶ ଲେଖିପାରିବା, ହରକୁ ଆମେ ବଡ଼ କରି ଲେଖିବା, ଦୁଇ ବିଭକ୍ତ କ ଚାରି ଲେଖିପାରିବା, ଛଅ ବିଭକ୍ତ କ ଅଠର ଲେଖିପାରିବା, ବାର ବିଭକ୍ତ କ କୋଡ଼ିଏ ଲେଖିପାରିବା। ଦଶ ବିଭକ୍ତ କ ପଚାଶ ମଧ୍ୟ ଲେଖିପାରିବା, ତିରିଶ ବିଭକ୍ତ କ ଶହେ ମଧ୍ୟ ଆମେ ଲେଖିପାରିବା। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନାଂଶ। ଏ ଯେଉଁ ଏହାର ଲବ ଗୁଡ଼ାକ ସବୁ ବଡ଼, ଲବ ଗୁଡ଼ାକ ସବୁ ବଡ଼ ଅଛି, ଆଉ ଏ ହର ଗୁଡ଼ାକ ସବୁ ସାନ, ବୁଝିଲ। ତାହେଲେ ପିଲାମାନେ ଆମେ ଦେଖିବା ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ରେଖାଙ୍କନ କରି ଭିନ୍ନ ଭିନ୍ନ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କର ଓ ଚିତ୍ର ତଳେ ଭଗ୍ନ ସଂଖ୍ୟାଟିକୁ ଲେଖ। ବୁଝିଲେ ପିଲା, ପ୍ରତ୍ୟେକ ଚିତ୍ରରେ ରେଖାଙ୍କନ କରି ଭିନ୍ନ ଭିନ୍ନ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କର। ତାହେଲେ ଦେଖ ଏଇଟା କେତୋଟି ଘର ଅଛି ପିଲାଏ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ହେଲା। ଧର ଏଇଟାକୁ ଆମେ ଦୁଇଟି ଘରେ ଆମେ ରେଖାଙ୍କନ କରିବା, ତାହେଲେ ଆମେ ଏଇଟାକୁ ଆମେ ଦୁଇ ବିଭକ୍ତ କ ନଅ ବୋଲି ଲେଖିବା, ହେଲା। ତାପରେ ଆମେ ଧର ଆଉ ଗୋଟିଏ ଘରକୁ ରେଖାଙ୍କିତ କରିଦେବା, ଏଇଟା ହେଇଯିବ ତିନି ବିଭକ୍ତ କ ନଅ। ହେଲା, ଏହିପରି ଭାବରେ ତୁମେ ଆଠ ବିଭକ୍ତ କ ନଅ ମଧ୍ୟ ଲେଖିପାରିବ। ଆଠଟି ଘରକୁ ଆମେ ରେଖାଙ୍କିତ କରିବାକୁ ପଡ଼ିବ। ହେଲା, ଏହିପରି ଭାବରେ ଏଇଟା ଦେଖ କେତୋଟି ଘର ଅଛି, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ହେଲା। ଏଇଟାକୁ ଧର ଆମେ କରିବା, ଏଇଟା ହେଲା କେତେ ଦେଖ, ଚାରୋଟି ଘରକୁ ଆମେ ରଙ୍ଗୀନ କଲା, ତାହେଲେ ଏଇଟା ହେବ ଚାରି ବିଭକ୍ତ କ ଆଠ, ହେଲା। ତାପରେ ଧର ଆମେ ଆଉ ଦୁଇଟି ଆମେ କରିଦେଲା, ଏଇଟା ହେଇଯିବ ଛଅ ବିଭକ୍ତ କ ଆଠ। ବୁଝିପାରିଲ ପିଲାଏ? ତାପରେ ଆମେ ଦେଖିବା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ। ସମହର ହର ଗୁଡ଼ିକ ସମାନ ରହିବ। ଦେଖ ପିଣ୍ଟୁ ଓ ଚିଣ୍ଟୁ ଦୁଇ ସାଙ୍ଗ ଦିନେ ଗୋଟିଏ ଫର୍ଦ୍ଦ ଧଳା କାଗଜ ଆଣି ସେଥିରୁ ସମାନ ଆକାରରେ ସାତଟି କାଗଜ ପଟି ତିଆରି କଲେ। କାଗଜ ପଟି ଗୁଡ଼ିକୁ ଏକ ଦୁଇ ତିନି ଏହିପରି ଚାରି ପାଞ୍ଚ ଛଅ ସାତ ସଂଖ୍ୟା ଦ୍ୱାରା ଚିହ୍ନିତ କଲେ। ତାପରେ ପିଣ୍ଟୁ
ପ୍ରତ୍ୟେକ କାଗଜପଟିକୁ ଆଠ ସମାନ ଭାଗରେ ଭାଙ୍ଗ କଲା। ଚିଣ୍ଟୁ ପ୍ରତି କାଗଜପଟିରେ ବିଭିନ୍ନ ସଂଖ୍ୟକ ଭାଗକୁ ପେନସିଲରେ ରଙ୍ଗ ଦେଲା। ଆସ ବର୍ତ୍ତମାନ କାଗଜପଟିକୁ ଦେଖିବା। ଦେଖିବା ପିଲାଏ କେମିତି ସେମାନେ କାଗଜପଟିକୁ ସାତ ଭାଗ ଆଠ ଭାଗ କଲେ। ଦେଖ ପିଲାଏ, ଦେଖ କାଗଜପଟିର କ୍ରମିକ ସଂଖ୍ୟା। କାଗଜପଟି ଚିହ୍ନିତ ଭାଗ ସଂଖ୍ୟା ପୁରା ପଟିର କେତେକ ଅଂଶ ଚିତ୍ରିତ କରାଯାଇଛି। ଦେଖ କାଗଜପଟି, ପ୍ରଥମ କାଗଜପଟିକୁ ଦେଖ, ତାହାକୁ ଆଠ ଭାଗ କରାଯାଇଛି। ଆଠ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି, ଏକ ବିଭକ୍ତକ ଆଠ। ଏଇଟା ହେଲା ଏକ ବିଭକ୍ତକ ଆଠ, ଆଠ ଭାଗରୁ ଏକ ଭାଗ। ତାପରେ ଆଠ ଭାଗରୁ ଦୁଇ ଭାଗ, ତାପରେ ଆଠ ଭାଗରୁ ତିନି ଭାଗ, ତାପରେ ଆଠ ଭାଗରୁ ଚାରି ଭାଗ, ଆଠ ଭାଗରୁ ପାଞ୍ଚ ଭାଗ, ଆଠ ଭାଗରୁ ଛଅ ଭାଗ ହେଲା। ତାପରେ ଆମେ ଦେଖିବା ତାପରେ ଆଠ ଭାଗରୁ ସାତ ଭାଗ, ସାତ ଅଷ୍ଟମାଂଶ। ଦେଖ ପିଲା, ରଙ୍ଗ କରାଯାଇଥିବା ଅଂଶର ପରିମାଣ ଅନୁଯାୟୀ କମ୍ରୁ ଅଧିକ କ୍ରମରେ କାଗଜପଟିକୁ ସଜା ଯାଇପାରିବ କି? ରଙ୍ଗ କରାଯାଇଥିବା ଅଂଶର ପରିମାଣ ଏ ଯେଉଁ ରଙ୍ଗ କରାଯାଇଛି ତାର ପରିମାଣକୁ ନେଇ ସାନରୁ ବଡ଼ କ୍ରମରେ ସଜା ଯାଇପାରିବ। ଏଇଟା ଯେମିତି ଆଠ ଭାଗରୁ ସାତ ଭାଗ, ଏଥିରେ ରଙ୍ଗ କରାଯାଇଥିବା ପରିମାଣର ବେଶୀ, ଏହାଠାରୁ ଏଇଟା କମ୍ ଅଛି, ତାପରେ ଏଇଟା କମ୍, ବୁଝିଲ ପିଲାଏ, ତାପରେ ଏଇଟା କମ୍। ପ୍ରତ୍ୟେକ କାଗଜପଟିରେ ରଙ୍ଗୀନ ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଦ୍ୱିତୀୟ ଧାଡ଼ିରେ ଥିବା ଶୂନ୍ୟ କୋଠରୀରେ ଲେଖିବା। ପିଲାଏ ତାହେଲେ ଆମେ ଲେଖିବା ଦେଖ କ୍ରମିକ ସଂଖ୍ୟା ପ୍ରଥମରେ ରଙ୍ଗୀନ ଅଂଶର ପରିମାଣ ସୂଚକ ସଂଖ୍ୟା ଭଗ୍ନ ସଂଖ୍ୟା ହେଲା ଏକ ବିଭକ୍ତକ ଆଠ। ଦେଖ ଏକ ବିଭକ୍ତକ ଆଠ ହେଲା, ତାହେଲେ ଏଠି ଏକ ବିଭକ୍ତକ ଆଠ ଲେଖାଯାଇଛି, ଠିକ ଅଛି। ତାପରେ ଦୁଇ ନମ୍ବରରେ କେତେ ଅଛି ରଙ୍ଗୀନ ଅଂଶ? ଦୁଇ ବିଭକ୍ତକ ଆଠ। ଏହିପରି ତିନି ନମ୍ବରରେ ତିନି ବିଭକ୍ତକ ଆଠ, ଚାରି ନମ୍ବରରେ ଚାରି ବିଭକ୍ତକ ଆଠ ରଙ୍ଗୀନ କରାଯାଇଛି, ପାଞ୍ଚ ନମ୍ବରରେ ପାଞ୍ଚ ବିଭକ୍ତକ ଆଠ ଭାଗକୁ ରଙ୍ଗୀନ କରାଯାଇଛି। ତାପରେ ସାତ ମରେ ଏଇଟା ଯେପରି ଅଛି ଆଠ ଭାଗରୁ ସାତ ଭାଗକୁ ରଙ୍ଗୀନ କରାଯାଇଛି ହେଲା। ଦେଖିଲା ଆମେ ତାହେଲେ ପିଲାଏ ଆଗକୁ ଆମେ ଦେଖିବା। ଦେଖ ପିଲାଏ, ତୁମେ ଲେଖିଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ ଓ ହର ମଧ୍ୟରେ କିଏ ବଡ଼ କିଏ ସାନ ଲେଖ। ଦେଖ ଏଇଟା ହେଉଛି ହର,
ଏଇଟା ହେଉଛି ଲବ। ତାହେଲେ ଏକ ବିଭକ୍ତ କ ଆଠରେ ହର ଠାରୁ ଲବ ସାନ, ସେହିପରି ଦୁଇ ବିଭକ୍ତ କ ଆଠରେ ଏଇଟା ମଧ୍ୟ ହର ଠାରୁ ଲବ ସାନ। ବୁଝିଲା ପିଲାଏ? ଏଠି ମଧ୍ୟ ହର ଠାରୁ ଲବ ସାନ। ବୁଝିଲା? ସବୁଥିରେ ହର ଠାରୁ ଲବ ସାନ। ତାହେଲେ ଆମେ ଦେଖିବା ଏଠି ଏଠି ମଧ୍ୟ ହର ଠାରୁ ଲବ ସାନ ହେଲା। ଏଠି ମଧ୍ୟ ହର ଠାରୁ ଲବ ସାନ ହେଲା। ଏଠି ମଧ୍ୟ ହର ଠାରୁ ଲବ ସାନ, ତିନି ବିଭକ୍ତକ ଆଠରେ ମଧ୍ୟ ହର ଠାରୁ ଲବ ସାନ, ଚାରି ବିଭକ୍ତକ ଆଠରେ ହର ଠାରୁ ଲବ ସାନ, ପାଞ୍ଚ ବିଭକ୍ତକ ଆଠରେ ମଧ୍ୟ ହର ଠାରୁ ଲବ ସାନ। ବୁଝିଲ? ଏଠି ମଧ୍ୟ ହର ଠାରୁ ଲବ ସାନ, ଏଠି ମଧ୍ୟ ହର ଠାରୁ ଲବ ସାନ। ବୁଝିଲ ପିଲା? ଏଇଟା ହେଲା ହର, ଏଇଟା ହେଲା ଲବ। ହର ସବୁଠି ବଡ଼ ଅଛି, ଲବ ସବୁଠି ଛୋଟ ଅଛି। ତାହେଲେ ହର ଠାରୁ ଲବ ସାନ ଅଛି। ବୁଝିଲ? ଆସ ଏକମ ପଟି ସହ ଦୁଇ ପଟିକୁ ତୁଳନା କରିବା। ଦେଖ ପିଲାଏ, ଏକମ ପଟିରେ କେତେ ଭାଗ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଠ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାଯାଇଛି, ଏକ ବିଭକ୍ତକ ଆଠକୁ ରଙ୍ଗ ଦିଆଯାଇଛି। କିନ୍ତୁ ଦୁଇ ପଟିରେ ଆଠ ଭାଗରୁ ଦୁଇ ଭାଗକୁ ରଙ୍ଗ ଦିଆଯାଇଛି। ତାହେଲେ ପିଲାଏ, କେଉଁ ପଟିରେ ଅଧିକ ଅଂଶକୁ ରଙ୍ଗ ଦିଆଯାଇଛି? ଦେଖ, ଚିନ୍ତା କର, ଏଇ ଦୁଇ ନମ୍ବର ପଟିରେ ଅଧିକ ଅଂଶକୁ ରଙ୍ଗ ଦିଆଯାଇଛି। ବୁଝିଲ? ଏଥିରୁ ଆମେ ଜାଣିବା ଦୁଇ ପଟିର ରଙ୍ଗୀନ ଅଂଶ ଅଧିକ, ଏଣୁ ଆମେ ଦୁଇ ବିଭକ୍ତକ ଆଠ, ଏ ଯେଉଁ ଦୁଇ ବିଭକ୍ତକ ଆଠ ଏଇଟା ଏକ ବିଭକ୍ତକ ଆଠରୁ ବଡ଼ ହେବ ହେଲା। ଏଥିରୁ ଆମେ ଜାଣିବା ଦୁଇ ବିଭକ୍ତକ ଆଠ, ଦୁଇ ବିଭକ୍ତକ ଆଠ ଏକ ବିଭକ୍ତକ ଆଠରୁ ବଡ଼। ଆମେ ସଂଖ୍ୟା ମଧ୍ୟରେ ସାନ ବଡ଼ ଯେ ଚିହ୍ନ, ଯେଉଁ ଯେଉଁ ଆଡ଼େ ସାନ ସଂଖ୍ୟା ଥିବ ସେପଟେ ଏପରି ମୁନିଆ ଚିହ୍ନଟି ରହିବ। ବୁଝିଲ ପିଲାଏ? ତାହେଲେ ଆମେ ଦେଖିଲା ସେହିପରି ଦୁଇ ଓ ତିନି ପଟିକୁ ତୁଳନା କରି ଯାହା ଦେଖିବା ତାହା ତଳେ ଲେଖ। ହେଲା ପିଲାଏ, ବର୍ତ୍ତମାନ ତଳେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଆମେ ଜାଣିବା ସମାନ ଭାଗ କରାଯାଇଛି, ଆଉ ସମାନ ଭାଗ ତଳେ ଯଦି ଏଇଟା ମଧ୍ୟ ଆଠ ଭାଗ କରାଯାଇଛି, ଏଇଟାକୁ ମଧ୍ୟ ଆଠ ଭାଗ କରାଯାଇଛି, ଦୁଇ ଭଗ୍ନାଂଶର ହର ଆଠ ଆଠ ଅଛି। ତାହେଲେ ହର ଯଦି ସମାନ ଥିବ ତାହେଲେ ଲବ ଯେଉଁଠି ଅଧିକ ସିଏ ବଡ଼ ହେବ ହେଲା। ଠିକ୍ ଅଛି, ତାହେଲେ ଆମେ ଦେଖିବା ବର୍ତ୍ତମାନ ତଳେ ଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ଏକ ବିଭକ୍ତକ ଆଠ ଠାରୁ ତିନି ବିଭକ୍ତକ ଆଠ କ'ଣ ହେବ ପିଲାଏ? ଏଇଟା ବଡ଼ ହେବ। ଏକ ବିଭକ୍ତକ ଆଠ ଠାରୁ ତିନି ବିଭକ୍ତକ ଆଠ
ବଡ଼ ହେବ। ଏଇଟା ଆଠ ଭାଗରୁ ଏକ ଭାଗ, ଏଇଟା ଆଠ ଭାଗରୁ ତିନି ଭାଗ, ଏଇଟା ବଡ଼ ହେବ। ଦୁଇ ବିଭକ୍ତକ ଆଠ ଠାରୁ ତିନି ବିଭକ୍ତକ ଆଠ ବଡ଼ ହେବ। ଏକ ବିଭକ୍ତକ ଆଠ ଠାରୁ ପାଞ୍ଚ ବିଭକ୍ତକ ଆଠ ବଡ଼ ହେବ। ପାଞ୍ଚ ବିଭକ୍ତକ ଆଠରୁ ଦୁଇ ବିଭକ୍ତକ ଆଠ, ଚିନ୍ତା କର ପିଲା, ଏଠାରେ ଛୋଟ ହେବ। ସାନ ସାନ ହେବ ହେଲା, ଯେହେତୁ ଏଇଟା ବଡ଼ ଅଛି, ଇଏ ବଡ଼ ହେବ, ଇଏ ସାନ ହେବ। ତାହେଲେ ଆମେ କ'ଣ ଶିଖିଲା ପିଲା, ଦେଖ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ, ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼, ଓ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ। ବୁଝିଲ ପିଲା, ଏହାକୁ ତୁମେ ମନେ ରଖ, ଦେଖ ଏହାକୁ ତୁମେ ମନେ ରଖିବ। ଦେଖ, ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ, ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼, ଓ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ ହେବ। ବୁଝିଲ ପିଲା, ଠିକ ଅଛି, ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା। ଥ୍ୟାଙ୍କ ୟୁ ଚିଲଡ୍ରେନ୍।